ଏଠି କେବଳ ଆପଣଙ୍କର ଲାଗୁଛି ସରକାର ରାଜ୍ୟରେ ସରକାର ଏବଂ ପ୍ରଶାସନ ଉଭୟ ନିରୁଦ୍ଦିଷ୍ଟ ଅଛନ୍ତି। ରାଜ୍ୟରେ ଗଣତନ୍ତ୍ର ବୋଲି କିଛି ନାହିଁ, ଗଣତନ୍ତ୍ରର ଅର୍ଥ ମଧ୍ୟ କିଛି ନାହିଁ। ଏଠି ମୁରବୀ ବିହୀନ ରାଜ୍ୟ ଚାଲିଛି। ଏଠି ଗୋଟେ ଏକୋଇଶ ଦିନ ପରେ ଶ୍ରମିକଙ୍କୁ ନ୍ୟାୟ ମିଳୁନାହିଁ, ସାଧାରଣ ଜନତାଙ୍କୁ ନ୍ୟାୟ ମିଳୁନାହିଁ, ପାରିପାର୍ଶ୍ୱ ଲୋକଙ୍କୁ ନ୍ୟାୟ ମିଳୁନାହିଁ। ଏଠି କେବଳ ଆଇୱାସ ଚାଲିଛି, ଆପଣଙ୍କର ପର୍ଯ୍ୟାବରଣ ଯୋଉ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, ସେ ଏତେ ଦିନ ପରେ କଣ ତାଙ୍କ ନିଦ ଖୋଲିଲା? ଆଗରୁ କଣ ଶୋଇଥିଲେ? ଏଠି ଉଲ୍ଲଂଘନ ଚାଲିଛି, ଦିନ ରାତି ଉଲ୍ଲଂଘନ ଚାଲିଛି। ଅବୈଧ କାରଖାନା ଚାଲିଥିଲା, ଅବୈଧ କାରଖାନା ସପକ୍ଷରେ କେହି ମୁହଁ ଖୋଲିବାକୁ ନାହାନ୍ତି, ଅବୈଧ ବୋଲି ସ୍ପଷ୍ଟ ହେଉଛି। ସ୍ପଷ୍ଟ ହବା ସତ୍ତ୍ୱେ ମଧ୍ୟ ସରକାରଙ୍କର ନିଦ ଖୋଲୁନାହିଁ, ସରକାର ମଧ୍ୟ ଆକ୍ସନ ନାହିଁ, କହୁଛନ୍ତି ଆମେ ଇନକ୍ୱାରି କରୁଛୁ। କଣ ଇନକ୍ୱାରି କରୁଛନ୍ତି? ଯୋଉଟାକ ସ୍ପଷ୍ଟ ଦିବାଲୋକରେ ଦେଖାହଉଛି, ଲୋକ ଅନୁଭବ କରୁଛନ୍ତି, ଲୋକଙ୍କର ଅନ୍ତରାତ୍ମା କାନ୍ଦୁଛି ଯୋଉ ଘଟଣା ହେଇଛି। ଆଉ ଯୋଉ ପ୍ରକାର ରାସାୟନିକ ପ୍ରୟୋଗ କରାହଉଥିଲା, ସେ ଅଞ୍ଚଳର ମାଟି ପ୍ରଦୂଷିତ ହେଇଛି, ବାୟୁ ପ୍ରଦୂଷିତ ହେଇଛି, ଜଳ ପ୍ରଦୂଷିତ ହେଇଛି, ଅଥଚ ସରକାର କହୁଛନ୍ତି ଆମେ ଜାଣିନୁ, ତଦନ୍ତ ଚାଲିଛି। ଜିଲ୍ଲାପାଳ ବଦଳିଲେ ସମସ୍ୟା ସମାଧାନ ହୁଏ ନାହିଁ। ଆମ ସମସ୍ୟା ସମାଧାନ ପାଇଁକି ନିର୍ଦ୍ଦିଷ୍ଟ ଭାବରେ ଆକ୍ସନ ଦରକାର, ଜିଲ୍ଲା ଆକ୍ସନରେ ସରକାର ଚାଲିଛି।